ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର ଓଡ଼ିଶା। ଆପଣଙ୍କର ଘର ଅଛି ନା? ବହୁତ ଜୋରେ ଗରମ ହେଉଛି ନା? ଏବେ ଗରମ ବହୁତ ବଢ଼ିଲାଣି, ବହୁତ ଜୋରେ ଗରମ ହେଉଥିବ। ଆପଣଙ୍କର କ'ଣ ଅଛି? ଆପଣଙ୍କର ତ ଘରେ ଏସି ଥିବ। ବଢ଼ିଆ, ଆମର ଏସି ଲଗେଇ ଦେଇ ପୁରା ଚିଲ୍ କରିଦେଇ ରୁମ୍ଟାକୁ ଆପଣମାନେ ରହୁଥିବେ ଆରାମସେ। ଥରେ ଭାବିଛନ୍ତି ସେମାନଙ୍କ କଥା, ଯେଉଁମାନଙ୍କର ଘର ଖଣ୍ଡେ ନାହିଁ, ବାସଗୃହ ଖଣ୍ଡେ ନାହିଁ, ରୋଡ଼ରେ ରହୁଛନ୍ତି, ଭଙ୍ଗା ଘର, ଭଙ୍ଗା ଚାଳିଆ ଘରେ ରହୁଛନ୍ତି? ଆ ନନା, ଲୋକଙ୍କୁ ପୁରା ବିଜୁ ଆବାସ ମିଳିଛି, ବିଜୁ ପକ୍କା କ'ଣ? ଘର। କ'ଣ? ବିଜୁ ଆବାସ ମ। ବିଜୁ ପକ୍କା ଘର। ହଁ, ବିଜୁ ପକ୍କା ଘର ବିଷୟରେ କହୁଛି ର, ଗୋଟେ ମିନିଟ୍, କହୁଛି କହୁଛି। ସାଙ୍ଗମାନେ, ଆମ ନବୀନ ବାବୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓଡ଼ିଶାରେ ଲୋକଙ୍କ ପାଖକୁ ପହଞ୍ଚିବାକୁ ଦେଲେନି। କହିଲେ କ'ଣ ନା ଆମେ ବିଜୁ ପକ୍କା ଘର ଲୋକଙ୍କୁ ଦେବୁ। ବିଜୁ ପକ୍କା ଘର ସତ୍ୟତା ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ବିଜୁ ପକ୍କା ଘର ସତ୍ୟତା ଆପଣଙ୍କୁ ଦେଖିବେ ଆଉ 25 ବର୍ଷ ଶାସନର ଲଗ୍ନ ଚିତ୍ର ଆପଣମାନଙ୍କୁ ଦେଖିବି। ଲୋକ ପିଇବାକୁ ପାଣି ମଧ୍ୟ ପାଉନାହାନ୍ତି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। କିଏ କହିଲା ନବୀନ ବାବୁ ବିକାଶ କରିନାହାନ୍ତି? ଆଉ କିଏ କହିଲା 5ଟି ପାଣ୍ଡୁ ବାବୁ ତାମିଲନାଡୁ ଆସିକି ମୋ ଓଡ଼ିଆ ଲୋକଙ୍କର ବିକାଶ କରିନାହାନ୍ତି? ମୁଁ ଏମିତି ଗୋଟେ ଗାଁରେ ଆଜି ଅଛି କଳାହାଣ୍ଡିରେ, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। 5ଟି ଟେକ୍ନୋଲୋଜି ନୁହଁ, ଏଠି ଜର୍ମାନୀ ଟେକ୍ନୋଲୋଜିରେ ବିକାଶ ହେଇଛି। ଯୋଉ ଗାଁରେ ଆପଣମାନେ ଦେଖୁଥିବେ କି ମୁଁ ଅଛି କଳାହାଣ୍ଡିର ଖକ୍ସି ଗାଁରେ। କହିବି କ୍ୟାମେରାମ୍ୟାନକୁ ଟିକେ ଗାଁର ଦୃଶ୍ୟ ଆପଣମାନଙ୍କୁ ଟିକେ ଦେଖେଇଦେବେ। ଆପଣମାନେ ଟିକେ ଗାଁର ଦୃଶ୍ୟ ଗୁଡ଼ିକ ଦେଖନ୍ତୁ, ଗାଁରେ ଥିବା ଘର ଗୁଡ଼ିକ ଦେଖନ୍ତୁ। ଏ ଘର ଗୁଡ଼ିକ ଆପଣଙ୍କୁ ଲାଗିବ ଯେମିତି ଜର୍ମାନୀ ଟେକ୍ନୋଲୋଜିରେ ପାଣ୍ଡୁ ବାବୁ କରିଛନ୍ତି। 25 ବର୍ଷ ଶାସନରେ ଲୋକମାନଙ୍କ ପାଖରେ ଘରେ ଘର ନାହିଁ। ଆଉ ରାସ୍ତା କଥା ଯଦି ଆପଣ କହିବେ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଏଠି ରାସ୍ତା କ'ଣ, ଏଠି ଫୋର୍ ହ୍ୱିଲର ବି ମଧ୍ୟ ଆସିପାରିବନି, ଆମ୍ବୁଲାନ୍ସଟା ଆସିପାରିବନି। ଗାଁରେ ଆପଣ ଦେଖୁଥିବେ କି ନଳରେ ପାଣି ଛାଡ଼, ଗାଁରେ ନଳଟିଆ ବି ମଧ୍ୟ ଲାଗିନି। ଆପଣମାନେ ଏଇଠୁ ଜାଣିପାରୁଥିବେ କି ଯୋଉ ସରକାର ଡେଣ୍ଡୁରା ପିଟୁଛି 25 ବର୍ଷ ଧରିକି ଆମେ ଲୋକମାନଙ୍କର ବହୁତ ବିକାଶ କରିଛୁ, ଯୋଉ ସରକାର ଦୀର୍ଘ 25 ବର୍ଷରେ ଲୋକମାନଙ୍କ ପାଖରେ ମୌଳିକ ସୁବିଧା ପହଞ୍ଚେଇ ପାରୁନାହିଁ, ସେ ସରକାର କେତେ ବିକାଶ କରିଥିବ ଆପଣମାନେ ଦେଖିପାରୁଥିବେ। ଲୋକ ତମକୁ 25 ବର୍ଷ ଭୋଟ ଦେଇଛନ୍ତି। 25 ବର୍ଷ ଗୋଟେ ଯୁଗ। 25 ବର୍ଷ ମାନେ ଗୋଟେ ଯୁଗ। 25 ବର୍ଷରେ ଲୋକଙ୍କୁ ଦାଦନ ପଠେଇଲ, ଲୋକ ଦାଦନ ଖଟିବାକୁ ଗଲେ। ଲୋକଙ୍କୁ ବାସଗୃହ ଖଣ୍ଡେ ଦେଇପାରିଲନି। ଲୋକ ଏବେ ବି ଖଣ୍ଡିଆ ଚାଳିଆ ଘରେ, ବର୍ଷାରେ ବର୍ଷା ପାଣି ଘରେ ପଶୁଛି, ଖରା ହେଲେ ଖରା ଘରେ, ଖରା ଛାଇ ଘରେ ପଶୁଛି, ବର୍ଷାରେ ବର୍ଷା ପାଣି ଘରେ ପଶୁଛି, ରାତିରେ ସାପ ଘରେ ପଶୁଛନ୍ତି। ଗାଁରେ ଇଲେକ୍ଟ୍ରି ନାହିଁ। ଲୋକ ଏଇଭଳିଆ କଲବଲରେ ଚଳୁଛନ୍ତି। ଆଉ 25 ବର୍ଷରେ କହୁଛ ମାନେ ତମେ ଶାସନ କରିଛ। ହଁ, ଆଉ ଗୋଟେ ଜିନିଷ, ପାଣ୍ଡିଆନ ବାବୁ ଆମର ମଝିରେ ଷ୍ଟେଜ୍ ଉପରକୁ ଆସିଲେ, କହିଲେ ଆପଣମାନଙ୍କର କ'ଣ ଅସୁବିଧା ଅଛି, ଆପଣମାନେ ମୋତେ ଲେଖିକି ଦିଅନ୍ତୁ, ମୁଁ ତାକୁ ସଲ୍ଭ କରିବି। କହିକି ପୁଳେ କାଗଜ ନେଇକି ଗଲେ। ତା କିଛି ଦିନ ପରେ ପୁଣି ଷ୍ଟେଜ୍କୁ ଆସିଲେ। ଆସିକି କହିଲେ ଆପଣମାନଙ୍କର ଏଇସବୁ ସମସ୍ୟା ଥିଲା, ଦେଖନ୍ତୁ ଏତକ ସଲ୍ଭ ହେଇଗଲା ଆଉ ଏତକ ସମସ୍ୟା ଅଛି। ତା ମାନେ ଯେତକ ସଲ୍ଭ ହେଇଗଲା, ସେତକ ମାନେ ସେତକ ଆପଣଙ୍କ ହାତରେ ଥିଲା, ଆପଣ ସଲ୍ଭ ଜାଣି ଶୁଣି ସଲ୍ଭ କରୁନଥିଲେ। ବାহ, ଏଥିରେ ଚାଟୁଆ ଚାଟୁଆ କୁକୁରମାନେ ଆମକୁ କହିବେ ଆମେ ହେଲୁ ଅନ୍ଧଭକ୍ତ। ଭାଇ, ଆମେ ଯଦି ଏମିତି ଯଦି ଆମେ ଅନ୍ଧଭକ୍ତ ନା, ଆମେ ଅନ୍ଧଭକ୍ତରେ ପୁରା ଗର୍ବ ମେହସୁସ କରୁଛୁ ଭାଇ, ପୁରା ଗର୍ବ ଅନୁଭବ କରୁଛୁ। ମାନେ ଏତେ ଗର୍ବ ଅନୁଭବ କରୁଛୁ ଆମେ ଅନ୍ଧଭକ୍ତ ହେଇକି, ଆମେ ଚାହୁଁଛୁ ଆମ ଆଗାମୀ ପିଢ଼ି ସମସ୍ତେ ଅନ୍ଧଭକ୍ତ ହିଁ ହୁଅନ୍ତୁ, ସମସ୍ତେ ମୋଦିକୁ ହିଁ ଭୋଟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ସମସ୍ତଙ୍କୁ ଦେଖାନ୍ତୁ ଆମ ଓଡ଼ିଶା ସରକାର, ଆମ ନମ୍ବର ୱାନ୍ ସରକାରଙ୍କର ନମ୍ବର ୱାନ୍ ମରା ନୀତି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଲୋକ ଘର ପାଇଲେନି, ଇଲେକ୍ଟ୍ରି ପାଇଲେନି, ଗାଁକୁ ରାସ୍ତା ନାହିଁ, ଖଟିଆରେ ବୁହା ହେଉଛନ୍ତି। ତାପରେ ବି ଆମେ ଓଡ଼ିଶା ନମ୍ବର ୱାନ୍, ଆମ ନବୀନ ବାବୁ ସବୁଥର ନମ୍ବର ୱାନ୍ ପାଉଛନ୍ତି, ନମ୍ବର ୱାନ୍ ହେଉଛନ୍ତି। ପୁଅ, କିଏ ତାଙ୍କୁ ନମ୍ବର ୱାନ୍ ତ କହୁଛି ଭାଇ, ଆମେ କହିପାରିବୁନି। କିଏ ତାଙ୍କୁ ନମ୍ବର ୱାନ୍ କରୁଛି ଆମେ କହିପାରିବୁନି। ତଳ ଆଡ଼ୁ ହେଉଛନ୍ତି କି ଉପର ଆଡ଼ୁ ହେଉଛନ୍ତି କି କେଉଁଠୁ ହେଉଛନ୍ତି ନମ୍ବର ୱାନ୍, ସେ କଥା ସିଏ ଜାଣିଥିବେ କେମିତି ନମ୍ବର ୱାନ୍ ହେଉଛନ୍ତି। ଆଉ ଆମ ପୁରୀ କଥା, ଆଉ ପୁରୀରେ ତ ଯିଏ ଯେଉଁ ଦୁଇ ଜଣ ଆସିକି, ଯେଉଁ ଦୁଇ ଜଣ ଭୋଟରେ ଛିଡ଼ା ହେଇଛନ୍ତି, ତାଙ୍କୁ ସେ ଦୁଇ ଜଣକୁ ଇଲେକ୍ସନ୍ ପୂର୍ବରୁ ମୁଁ ଦିନେ କାଳେ ପୁରୀରେ ଦେଖିନଥିଲି। ଗୋଟେ ସିଙ୍ଗିଲ୍ ଡେ ମୁଁ ପୁରୀରେ ତାଙ୍କୁ ଦେଖିନି ଭାଇ, ସତ କଥା। ଗୋଟେ ସିଙ୍ଗିଲ୍ ଡେ ମୁଁ ତାଙ୍କୁ ପୁରୀରେ ଦେଖିନି ଇଲେକ୍ସନ୍ ପୂର୍ବରୁ। ଇଲେକ୍ସନ୍ ଆସିଲା ବୋଲି ତାଙ୍କୁ ମୁଁ ପୁରୀରେ ଦେଖିବାକୁ ପାଇଲି। ଆଉ ରହିଲା ଆମ ନିଲୁନାଙ୍କ କଥା, ଜୟନ୍ତ ଷଡ଼ଙ୍ଗୀଙ୍କ କଥା, ଭାଇ ଆମ ଘର ପାଖ ଲୋକ, ଆମ ସାହି ଲୋକ ସିଏ। ଆମ ଘରୁ ଭାଇଲେ ଆମ ଗୋଟେ ଗଳି କ୍ରସ୍ କଲେ ତାଙ୍କ ଘର। ଆପଣ ତାଙ୍କୁ ଯେତେବେଳେ ଦେଖା କରିବାକୁ ଚାହିଁବେ, ସେତେବେଳେ ଆପଣ ତାଙ୍କୁ ଦେଖା କରିପାରିବେ। ସୁଖର ଦୁଃଖର ସିଏ ନା ସୁଖର ଦୁଃଖର ଇଏ, ଆପଣ ଚିନ୍ତା କରୁଥିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ଆମ ଓଡ଼ିଶାବାସୀଙ୍କ ଆଉ ଭାରତବାସୀଙ୍କୁ ଜଣାନ୍ତୁ ନମ୍ବର ୱାନ୍ ସରକାରଙ୍କର ନମ୍ବର ୱାନ୍ ନୀତି। ଜୟ ଜଗନ୍ନାଥ।